ନମସ୍କାର ସାଙ୍ଗମାନେ, ଆଜି ଆମେ ଏକ ଆକର୍ଷଣୀୟ ପ୍ରଶ୍ନର ଉତ୍ତର ଖୋଜିବାକୁ ଯାଉଛେ। ଭଗବାନ ଜଗନ୍ନାଥ ଶ୍ରୀକୃଷ୍ଣ ନା ଭଗବାନ ବିଷ୍ଣୁ ଅଟନ୍ତି? ଏହି ପ୍ରଶ୍ନକୁ ନେଇ ଲୋକଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ରହିଛି। ଆଜି ଆମେ ଇତିହାସ, ଧାର୍ମିକ ଗ୍ରନ୍ଥ ଏବଂ ଭକ୍ତଙ୍କ ବିଶ୍ୱାସ ସହିତ ଏହାର ସତ୍ୟତାକୁ ବୁଝିବା। ଓଡ଼ିଶାର ପୁରୀରେ ଥିବା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପ୍ରାୟ ଦ୍ୱାଦଶ ଶତାବ୍ଦୀର ବୋଲି ବିଶ୍ୱାସ କରାଯାଏ। ଏଠାରେ ପୂଜା ପାଉଥିବା ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ମୂର୍ତ୍ତି କାଠରେ ତିଆରି ହୋଇଥାଏ। ଅନେକ ଐତିହାସିକ ବିଶ୍ୱାସ କରନ୍ତି ଯେ ପ୍ରଭୁ ଜଗନ୍ନାଥ ଭଗବାନ କୃଷ୍ଣଙ୍କ ସହ ଜଡ଼ିତ, କାରଣ ଭଗବାନ କୃଷ୍ଣଙ୍କ ଶରୀର ମଧ୍ୟ ଶେଷରେ ସମୁଦ୍ରରେ ବିଲୀନ ହୋଇଯାଇଥିଲା ଏବଂ ଜଗନ୍ନାଥଙ୍କ ମୂର୍ତ୍ତିର କାଠ ଅର୍ଥାତ୍ ଦାରୁକୁ ମଧ୍ୟ ପବିତ୍ର ବୋଲି ବିବେଚନା କରାଯାଏ। କିଛି ପୁରାଣ ରହିଛି, ଯେପରି ସ୍କନ୍ଦ ପୁରାଣ ଏବଂ ବ୍ରହ୍ମା ପୁରାଣରେ ଜଗନ୍ନାଥଙ୍କୁ ଶ୍ରୀକୃଷ୍ଣଙ୍କ ଏକ ରୂପ ଭାବେ ବର୍ଣ୍ଣନା କରାଯାଇଛି। କିନ୍ତୁ ବିଷ୍ଣୁ ପୁରାଣ ଏବଂ କିଛି ଓଡ଼ିଆ କାହାଣୀ ଅନୁସାରେ ଜଗନ୍ନାଥ ଭଗବାନ ବିଷ୍ଣୁଙ୍କର ଏକ ବିଶେଷ ଏବଂ ସର୍ବବ୍ୟାପୀ ରୂପ ଅଟନ୍ତି, ଯିଏ ପ୍ରତ୍ୟେକ ଯୁଗରେ ଭକ୍ତମାନଙ୍କୁ ରକ୍ଷା କରିଥାନ୍ତି। ସେଥିପାଇଁ ଧାର୍ମିକ ଗ୍ରନ୍ଥଗୁଡ଼ିକରେ ଉଭୟ ଜିନିଷ ଦେଖିବାକୁ ମିଳେ। ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ରଥଯାତ୍ରା ଭଗବାନ କୃଷ୍ଣଙ୍କର ଦିବ୍ୟ ଲୀଳା ଏବଂ ଭକ୍ତଙ୍କ ସହିତ ତାଙ୍କର ସମ୍ପର୍କକୁ ଦର୍ଶାଇଥାଏ। ମନ୍ଦିର ଉପରେ ସ୍ଥାପିତ ନୀଳଚକ୍ର ଏବଂ ସୁଦର୍ଶନ ଚକ୍ର ଭଗବାନ ବିଷ୍ଣୁଙ୍କ ସହିତ ମହାପ୍ରଭୁ ଜଗନ୍ନାଥଙ୍କ ଗଭୀର ସମ୍ପର୍କକୁ ମଧ୍ୟ ସୂଚିତ କରିଥାଏ। ଏଠାକାର ପରମ୍ପରା ଆମକୁ ଶିକ୍ଷା ଦିଏ ଯେ ମହାପ୍ରଭୁ ଜଗନ୍ନାଥ କେବଳ ଗୋଟିଏ ରୂପରେ ସୀମିତ ନୁହନ୍ତି। ଭକ୍ତମାନଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସବୁକିଛି। କିଛି ଭକ୍ତ ତାଙ୍କୁ ଶ୍ରୀକୃଷ୍ଣ ଭାବରେ ପୂଜା କରନ୍ତି ତ ଅନ୍ୟମାନେ ତାଙ୍କୁ ଭଗବାନ ବିଷ୍ଣୁ ବୋଲି ତାଙ୍କର ସୁରକ୍ଷା ଖୋଜନ୍ତି। ଅନେକ ଲୋକ କୁହନ୍ତି ଯେ ପ୍ରଭୁ ଜଗନ୍ନାଥ ସେମାନଙ୍କ ପ୍ରାର୍ଥନା ଶୁଣନ୍ତି ଏବଂ ଅସୁବିଧା ସମୟରେ ସେମାନଙ୍କୁ ସାହାଯ୍ୟ କରିଥାନ୍ତି। ତେବେ ଏହାର ସତ୍ୟତା କ'ଣ? ମହାପ୍ରଭୁ ଜଗନ୍ନାଥ ଉଭୟ ଶ୍ରୀକୃଷ୍ଣ ଅଟନ୍ତି ଏବଂ ଭଗବାନ ବିଷ୍ଣୁ ମଧ୍ୟ ଅଟନ୍ତି। ଏହା ଭକ୍ତି ଏବଂ ବିଶ୍ୱାସ ଉପରେ ନିର୍ଭର କରିଥାଏ। ଆପଣ ପ୍ରଭୁ ଜଗନ୍ନାଥଙ୍କୁ କେଉଁ ରୂପରେ ବିଶ୍ୱାସ କରନ୍ତି, ତାହା କମେଣ୍ଟରେ ନିଶ୍ଚିତ ଜଣାନ୍ତୁ।